ବାବା ତ ଦାନ୍ତ ଦେଖିଦେଲୁ ଯିବ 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 ନାକ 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 କାଇଁ ଆଖି ଆଖି ଆଉ ଓଠ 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 କାଇଁ ମୁଣ୍ଡ ମୁଣ୍ଡ ଏଇଟା ମୁଣ୍ଡ କାନ କାନ କାଇଁ କାନ ହାତ କାଇଁ ହାତ ହାତ ଆଉ ଓଠଟା ଦେଖିଦେ ଓଠଟା ଆବା କୋଉଥିରେ ଦଉଛୁ ଧନ ମତେ ଗୋଟେ ଆବା ଦେଇଦେଲ ଧନ ମତେ ଗୋଟେ ଆବା ଦେଇଦେଲ ପଡ଼ିଯିବୁଲ ସୁନା ଧନ ଧନ ପଡ଼ିଯିବୁଲ ଧନ ଏଇ ଗଳି ପଇଲାରେ ଶୁଭମ ଗଳିଗଲାରେ ଶୁଭମଟା ଭାରି ଦୁଷ୍ଟ ହଉଛି ମୋ ଧନିଆ ଡଲ ମୋ ସୁନା କଣ ହଉଛି ମାରୁଛି କେମିତି ଦୁଷ୍ଟ ବାଳୁଙ୍ଗା ବାଳୁଙ୍ଗା ଅଷ୍ଟ ବାଳୁଙ୍ଗା ଏଇଟା ଅଷ୍ଟ ବାଳୁଙ୍ଗା ସନ୍ଧ୍ୟା ହେଲେ ତାର ଏମିତିଆ ଦୁଷ୍ଟ ଗୁଣ କୋଉଠୁ ପାଉଛୁ ଏନର୍ଜି କେଜାଣି ସନ୍ଧ୍ୟା ହେଲେ ଏତେ ଏନର୍ଜି କେମିତି ପାଗଳ କରିସାରିଲାଣି ପାଗଳ ପାଗଳ କରିଦଉଛି ହଁ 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 ହଁ